ସଙ୍ଗୀତ ସାହିତ୍ୟ କଳା ବିହୀନ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ। ଏହି କଥାଟି କାଳିଦାସଙ୍କ ଉକ୍ତି। ଯେଉଁମାନେ ପ୍ରକୃତରେ ସଙ୍ଗୀତ, କଳା, ନୃତ୍ୟ, ଅଭିନୟକୁ ଗୁରୁତ୍ୱ ଦିଅନ୍ତି ନାହିଁ ବା ବୁଝନ୍ତି ନାହିଁ, ସେମାନେ ମଣିଷ ପରି ଦେଖାଯାଉଥିଲେ ମଧ୍ୟ ସେମାନେ ପଶୁତୁଲ୍ୟ ଅଟନ୍ତି। ଅନେକ ମନସ୍ତାତ୍ତ୍ୱିକମାନଙ୍କର ମତ ମଧ୍ୟ ଏହିପରି ଅଟେ। ମୋର ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ଅଭିଜ୍ଞତାରୁ ଅନେକ ମାନସିକ ପଛୁଆ ବର୍ଗର ପିଲାଙ୍କୁ ମୁଁ ଚିତ୍ର ମାଧ୍ୟମରେ ଅକ୍ଷର ଲିଖନ ଓ ସୃଜନୀ କଳାର ଶିକ୍ଷା ଦେଇ ସଫଳ କରାଇଛି। ବନ୍ଧୁଗଣ, ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ମୋର ଏକ ନୂତନ ପ୍ରୟାସ। ମୋର ପିଲାଦିନର କଥା, ଯେତେବେଳେ ଚିତ୍ର ଆଙ୍କିବା, ଗୀତ ଗାଇବା, ନୃତ୍ୟ ପରିବେଷଣକୁ ଗୁରୁତ୍ୱ ଦିଆଯାଉନଥିଲା, ସେହି ବିଭାଗର ଶିକ୍ଷକ ମଧ୍ୟ ନଥିଲେ। ପରବର୍ତ୍ତୀ ଶିକ୍ଷାନୀତିରେ ଏସବୁର ଗୁରୁତ୍ୱକୁ ଶିକ୍ଷାବିତ୍, ସରକାର, ଜନସାଧାରଣ ବୁଝିଲେ। ଏହା ଶିକ୍ଷାର ଏକ ସହଶିକ୍ଷା କାର୍ଯ୍ୟଧାରା ବୋଲି ପ୍ରୟୋଗ କରାଗଲା। ଭାଷଣ, ଲିଖନ, ହସ୍ତାକ୍ଷର, ଚିତ୍ରାଙ୍କନ, ନୃତ୍ୟ ଓ ସଙ୍ଗୀତର ଶିକ୍ଷକ ଓ ପାଠ୍ୟକ୍ରମ ପ୍ରସ୍ତୁତ ମଧ୍ୟ କରାଗଲା। କାରଣ କୋମଳମତି ବାଳକ ବାଳିକାମାନେ ସେମାନଙ୍କର ପ୍ରତିଭା ଗଣିତ, ବିଜ୍ଞାନ ଓ ଇଂରାଜୀ ପରି ସମାନ ଧାରାରେ ଶିକ୍ଷା ଲାଭ କରିବାକୁ ଆଗ୍ରହ ପ୍ରକାଶ କରିବାକୁ ଚାହିଁଲେ। ମାତ୍ର ପରିତାପର ବିଷୟ, ଏ ପର୍ଯ୍ୟନ୍ତ ସବୁ ବିଦ୍ୟାଳୟ ମାନଙ୍କରେ ଏପରି ସୁବିଧା ପାଇବାକୁ ପିଲାମାନେ ବଞ୍ଚିତ ହୋଇଛନ୍ତି। ଶିକ୍ଷକ ଓ ସହସାଧନ ଅଭାବରୁ ବଣମଲ୍ଲି ବଣରେ ଝରି ଯାଉଛନ୍ତି। ଏସବୁକୁ ବିଚାରକୁ ନେଇ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ଚିତ୍ର ଆଙ୍କିବା ଓ ଶିଖିବା ନୂତନ ପ୍ରୟାସ ଆରମ୍ଭ କରିଛି। ପାଠ୍ୟକ୍ରମ ଅନୁସାରେ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଚିତ୍ର ଶିକ୍ଷାର ଧାରାକୁ ସରଳ ଓ ସହଜ କରାଇ ପିଲାମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଅଭିଭାବକ ଓ ପିଲାମାନେ ଏହାର ସୁଯୋଗ ନେଇ ନିଜର ପ୍ରତିଭାକୁ ବିକାଶ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।